ବଡ଼ ଅପରେସନ ବର୍ତ୍ତମାନ ଚାଲିଛି। ସେନା, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଲୋକାଲ ପବ୍ଲିକ ମଧ୍ୟ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ଅପରେସନକୁ ଜୋରଦାର କରାଯାଉଛି। ପାଣିପାଗ ଖରାପ ହେବା ପୂର୍ବରୁ କିଭଳି ଭାବରେ ଏଠି ଏ ଯେଉଁ ମାଟି ତଳେ ଧସିଥିବା ଲୋକଙ୍କୁ ଖୋଜାଯିବ ସେ ନେଇ ବର୍ତ୍ତମାନ ଚେଷ୍ଟା ଚାଲିଛି। କେରଳରେ ତାଣ୍ଡବ ରଚିଛି ପ୍ରକୃତି। ୱାୟାନାଡ଼ରେ ସବୁକିଛି ଉଜାଡ଼ି ଦେଇଛି ଭୂସ୍ଖଳନ। 300ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏବେ ବି 200ରୁ ଅଧିକ ଲୋକ ଅଛନ୍ତି ନିଖୋଜ। ମାଟି ତଳେ ଅନେକ ଜୀବନ ରହିଛି, ସେମାନଙ୍କୁ ଖୋଜିବା ପାଇଁ ରାଡା ଡ୍ରୋନ୍ର ସହାୟତା ନେଉଛନ୍ତି ଉଦ୍ଧାରକାରୀ ଦଳ। ମାଲାପୁରମ୍ର ପୋଥୁକଲୁରୁ 100 ମୃତଦେହ ମିଳିଛି। ଭୂସ୍ଖଳନ ହୋଇଥିବା ସ୍ଥାନରୁ ଏଠାକୁ ଶବ ସବୁ ଭାସି ଆସିଥିବା ସୂଚନା ମିଳିଛି। ୱାୟାନାଡ଼ରେ ଭୂସ୍ଖଳନ ପରେ ପଞ୍ଚମ ଦିନରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଲୋକଙ୍କୁ ଖୋଜିବା ସହ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏଜେନ୍ସିଗୁଡ଼ିକ ସାହସ ହରାଇ ନାହାନ୍ତି। ଶୁକ୍ରବାର ଦିନ ବି କେତେକ ଲୋକଙ୍କୁ ଜୀବନ୍ତ ମାଟି ତଳୁ ଉଦ୍ଧାର କରାଯାଇଛି। ଆକାଶ ମାର୍ଗରୁ ସ୍ଥିତି ପରଖିବା ସହ ସ୍ୱତନ୍ତ୍ର ଟେକ୍ନୋଲୋଜି ସାହାଯ୍ୟରେ ସର୍ଚ୍ଚ ଅପରେସନ୍କୁ ତୀବ୍ର କରାଯାଇଛି। जेसीबी द्वारा हमने इसको पूरा मलबे को हटाया जाएगा, उसके बाद थर्मल मेजर और कडावर डॉग्स है उनसे द्वारा सर्च किया जाएगा ताकि हमको स्पॉट आइडेंटिफाई हो जाएगा। उसके बाद अपना मशीन या अपना जवान मैन्युअली हम इसको हटा के बॉडी होगा तो निकाल देंगे। अनेक कहा जाउची जे लोकक कार सहित मध्य जीवन भासी पळैची, तेनो जेउठी जेउठी अनुमान हेउची सेठी एनडीआरएफ एवं सेना टीम सेठी खोदिबा आरंभ करचंती। ଭୂସ୍ଖଳନ ପରେ ରାଡାର ଡ୍ରୋନ୍ ସହାୟତାରେ ମାଟି ତଳେ ଫସି ରହିଥିବା ଲୋକଙ୍କୁ ଖୋଜା ଚାଲିଛି। କେବଳ ସେତିକି ନୁହେଁ, ସନ୍ଧାନୀ କୁକୁରଙ୍କ ସହାୟତା ବି ନିଆଯାଉଛି। ପାଞ୍ଚ ଦିନ ପରେ ମାଟି ତଳୁ ଉଦ୍ଧାର ହୋଇଛନ୍ତି 3 ଶିଶୁ। କେରଳ ସରକାରଙ୍କ ତଥ୍ୟ କହୁଛି ଏଯାଏଁ 215 ମୃତଦେହ ଉଦ୍ଧାର ସରିଲାଣି। ଏମାନଙ୍କ ମଧ୍ୟରେ 87 ଜଣ ମହିଳା, 98 ଜଣ ପୁରୁଷ ଓ 30 ଜଣ ଶିଶୁ ଅଛନ୍ତି। 206 ଜଣଙ୍କୁ ମେଡିକାଲରୁ ଡିସ୍ଚାର୍ଜ କରି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ବିଭିନ୍ନ ସ୍ଥାନରେ ଚାଲିଥିବା 93 ରିଲିଫ୍ କ୍ୟାମ୍ପରେ 10,042 ଜଣ ଲୋକ ଅଛନ୍ତି। ସେପଟେ ମୋଟ 40 ଟିମ୍ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଏଥିରେ 460 ଜଣ ସେନାବାହିନୀର ଯବାନ, ଏନ୍ଡିଆର୍ଏଫ୍ର 120 ଜଣ, ଜଙ୍ଗଲ ବିଭାଗର 56 ଜଣ କର୍ମଚାରୀ, ସ୍ପେଶାଲ ପୋଲିସ ଫୋର୍ସର 64 ଜଣ ଯବାନ ଓ 44 ଜଣ ତାମିଲ ଫାୟାର ଫୋର୍ସର କର୍ମଚାରୀ ଅଛନ୍ତି। ତିନି ଲୋକ ମଧ୍ୟ ଏକ ବନ୍ଦେ ଚାଲନେ ହାଲତ ନେଇ ହେ, बाकी दो बंदे ठीक है, उन लोगों को फर्स्ट एड वगैरह दिया, हम उनको रिकवर करने के बाद ऑफिशियल मीडिया बाइक दे देगा। हो गया कैसे उन लोग, किस हालत में थे, कैसे आप लोग? उन लोग एक्चुअली रेस्क्यू करने के लिए गया, उधर फंसे हुए लोग हैं, उधर इधर का लोकलाइट नहीं है। ସେପଟେ ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ ବି ଏନ୍ଡିଆର୍ଏଫ୍ ଟିମ୍ ବଡ଼ ଅପରେସନ୍ ଚଳାଇଛି। 2 ତଳେ ହୋଇଥିବା ବାଦଲ ଫଟା ବର୍ଷା ପରଠାରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରତିକୂଳ ପରିସ୍ଥିତି ଓ ପାହାଡ଼ିଆ ରାସ୍ତା ସତ୍ତ୍ୱେ ଉଦ୍ଧାରକାରୀ ଦଳ ଭରପୁର ପ୍ରୟାସ ଚଳାଇଛନ୍ତି। ସୋନ୍ ପ୍ରୟାଗରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। Actually, the exact number I can't tell you, but as far as this thing evacuation is concerned, till now we have evacuated almost around 7,000 people from various places up to Sonpriyag. Sabade Himachal Pradesh se bhi barsa aur bhuskhalan pare udhar karjo jordar chalichi. Camera person Umesh Maharana ko sahar Roshan Rathan ka report, Argus News. जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।